हेलो फ्रेंड्स, वेलकम टू आवर चैनल रेंडरिंग नॉलेज। फ्रेंड्स, आज हूँ रिजनिंग रो क्लास नंबर 9। आमर ऑलरेडी 8 नंबर क्लास सुधा आम एनालॉजी, सीरीज एवं कोडिंग एंड डिकोडिंग सारी दीचे। आज आम पढ़ा मैथमेटिकल ऑपरेशन। मैथमेटिकल ऑपरेशन आरंभ करने पूर्व मुझे कही रखुची जो मैंने भी आम चैनल को सब्सक्राइब करना सब्सक्राइब करनी एवं पाखरे थिबा बेल आइकन को दबाइ दिंतु जहाँ फल कि आम लेटेस्ट अपडेट्स आपण पाखे पहुँची पार। मैथमेटिकल ऑपरेशन को जिया पूर्व मु आपण कोडिंग एंड डिकोडिंग रो किछि क्वेश्चन देइथिलि, चलन तार आंसर देखिबा, तापरे आम मैथमेटिकल ऑपरेशन आज मैथमेटिकल ऑपरेशन मु आपणकर सारदेबि जहाँ फल कि आरआरबी एलपी एवं ग्रुप डी रे जो भली भाव मैथमेटिकल ऑपरेशन आसिबो एवं जत्ते प्रकार आसी पारिबो सेते प्रकार मु करदेबि जहाँ फल कि आपण सब प्रकार क्वेश्चन पाइबे। ठीक अच्छे, चलो देखा कौन कौन थी आमर कोडिंग एंड डिकोडिंग क्वेश्चन तार आंसर देखा चलो। ठीक अच्छे, आमर थी होमवर्क कोडिंग एंड डिकोडिंग रो प्रथम क्वेश्चन थी सोर्स इज कोडेड आज QUTGU देन हुंडा इज कोडेड आज डैश। देखा यार आंसर केमती करवा चलो देखा। प्रथम क्वेश्चन अच्छी सोर्स एस ओ आर एस ई कोडेड आज QUTGU। ठीक अच्छे, देन हुंडा मु आपको कही कोडिंग एंड डिकोडिंग जिते बड़े करेंगे प्रथम तो आमको आगे कौ फर्मूला इजोटी फर्मूलाटा पूरा मन रखा पड़ो। ठीक अच्छे, इजोटी फर्मूला को पूरा मन रखा पड़ो इजोटी 5, 10, 15, 20, 25। ठीक अच्छे, चलो देखा कौन पैटर्न रोचे आमर एटी एस ओ आर एस ई कौन लिखे एस आम के 19 ओ के 15 आर के 18 एस 19 ई 5। ठीक अच्छे, देन आमर कौन अच्छी QUTGU क्यू आमर के क्यू है आमर बोथ हुए क्यू है आमर 17 यु है 21 टी है 20 जी है आमर इफ जि इ 5 जि 7 यु है 21। कौन ये आम गोटे पाचे कौन कौन ये आम पाचे देखु पैटर्न पूरा सहज पैटर्न +2 +2 +2 +2 +2 पैटर्न कौन जानपारे एस रु है यु +2 ओ रु है क्यू +2 आर रु है टी सीधा +2 एस रु है यु +2 इ रु है जी +2 से भाई आमर कौन अच्छी हुंडा हुंडा आम कहते एच 8, 15, 14, 4, 1 ताल कौन हम ठीक ना नहीं सब +2 15, 2, 17 के क्यू 8, 2, 10 के जे एन 14, 14, 2, 16 किए पी 4, 2, 6 किए एफ 2, 1, 3 ताले क्यू जे पी सी एफ आपण को राइट आंसर ताले आम देखीद कौन थी राइट आंसर आमर के क्यू जे पी सी एफ ऑप्शन दे नी सॉरी आम राइट आंसर ताले कौन रहा क्यू जे पी सी एफ। देन चलो जी सेकेंड नंबर आम कौन थी सेकेंड नंबर आपला इफ एम ए टी एटी चलो देख दिखा हो एम ए टी टी आर मैटर इज कोडेड आज टैमरेट देन बियंड इज कोडेड आज डैश। एटी कौन है मैटर एम ए टी फर्स्ट सेकेंड थर्ड थर्ड नंबर आल्फाबेट आसी फास्ट को सेकेंड नंबर टा जा सेकेंड को
ଫାଷ୍ଟ ଆସିଛି ଥାର୍ଡ଼କୁ, ସେଇଭଳି ଆମେ ଆଗ ୟାକୁ କନଭର୍ଟ କରିଦେବା, ତାହେଲେ ଥାର୍ଡ଼ ନମ୍ବର ଆସିପାରି ଫାଷ୍ଟକୁ, ୱାଇ ଆସିପାରି ଫାଷ୍ଟକୁ, ସେକେଣ୍ଡ ସେକେଣ୍ଡ ଜାଗା ରହିଲା, ଫାଷ୍ଟ ଯିବରି ସେକେଣ୍ଡକୁ, ଠିକ୍ ଅଛି। ତାପରେ ଟି ଇ ଆର୍ କ'ଣ ହୋଇଛି, ଲାଷ୍ଟଟା ଆସିଲା ହେରି ଥାର୍ଡ଼କୁ, ଲାଷ୍ଟଟା ଆସିଲା ହେରି ଫାଷ୍ଟକୁ, ଫାଷ୍ଟଟା ଗଲା ହେରି ଲାଷ୍ଟକୁ। ତାପରେ କ'ଣ କରିବା, ଡିଟା ଆସିପାରି ଫାଷ୍ଟ, ଏଇଟା ଥିଲା ଲାଷ୍ଟ ଥିଲା, ଏଇଟା ଫାଷ୍ଟକୁ ଆସିପାରି, ଏନ୍କୁ ଏନ୍ ରହିଲା, ଓ ଯିବରି ଲାଷ୍ଟକୁ। ୱାଇ ଇ ବି ଡି ଏନ୍ ଓ ଆପଣଙ୍କ ରାଇଟ୍ ଆନ୍ସର, ୱାଇ ଇ ବି ଡି ଏନ୍ ଓ ଆପଣଙ୍କ ରାଇଟ୍ ଆନ୍ସର। ତାପରେ ତିନି ନମ୍ବର ଆମର ଥିଲା, ଏଇଟା ଥିଲା କ'ଣ, ଆମର ଯେଉଁ ଦିଆହେଇଛି ସିମ୍ବଲିକରେ, ଏମିତି ସିମ୍ବଲିକରେ ବି ପଚାରିପାରେ, ଠିକ୍ ଅଛି। ସିମ୍ବଲ ଦେଇଥିଲେ ଏଇଟା ସବୁଠୁ ସହଜ, ଦେଖନ୍ତୁ ଏନ୍ର କ'ଣ, ଏନ୍ ଅଛି, ସେକେଣ୍ଡର ଅଛି ମାନେ କ'ଣ ଫାଷ୍ଟ ହେବ, ଆଣ୍ଡ ଆଇ ଆମର କେତେ, ସେକେଣ୍ଡର ଅଛି, ଦେନ୍ ହେବ କୋଶ୍ଚିନ୍ ମାର୍କ। ଜି ଆମର କେତେ ଅଛି, ଷ୍ଟାର୍। ଏଚ୍ ଆମର କେତେ ଅଛି, ଏଇଟା ଟି ଆମର କେତେ ଅଛି, ଏକ୍ସେଲେମିଟର। ଇଏ ହେବ ଆପଣଙ୍କ ରାଇଟ୍ ଆନ୍ସର, ଠିକ୍ ଅଛି, ଇଏ ଆପଣଙ୍କ ରାଇଟ୍ ଆନ୍ସର, ଠିକ୍ ଅଛି। ଇଏ ଥିଲା ଆପଣମାନଙ୍କର କୋଡ଼ିଂ ଆଣ୍ଡ ଡିକୋଡ଼ିଂର କିଛି କୋଶ୍ଚିନ୍ ଆନ୍ସର ପ୍ରିଭିୟସ୍ କ୍ଲାସ୍ର। ଫ୍ରେଣ୍ଡସ୍ ସରି କହିବାକୁ ଚାହୁଁଛି, କାରଣ ଆମର ଭିଡ଼ିଓ ଟିକିଏ ଆସିପାରୁନି, କାହିଁକିନା ମୁଁ ଟିକିଏ ବ୍ୟସ୍ତ ରହିଯାଉଛି ଏବଂ ଭିଡ଼ିଓ କରିବା ପାଇଁ ମୋତେ ଟିକିଏ ସମୟ ମିଳୁନାହିଁ, କିନ୍ତୁ ତଥାପି ବି ମୁଁ ଆପଣମାନଙ୍କ ପାଇଁ ସମୟ ବାହାର କରିକି ବହୁତ କଷ୍ଟରେ କରୁଛି। ପ୍ଲିଜ୍ ଡୋଣ୍ଟ ୱରି ଫ୍ରେଣ୍ଡସ୍, ମୁଁ ଚେଷ୍ଟା କରୁଛି ଆପଣଙ୍କୁ 100%ରୁ 100% ଦେବାକୁ, ଠିକ୍ ଅଛି। ଇଏ ଆମର ଥିଲା କୋଡ଼ିଂ ଆଣ୍ଡ ଡିକୋଡ଼ିଂ ସରିଯାଇଛି, ତାହେଲେ ଆମର କ'ଣ କ'ଣ ସରିଲା, ରିଜୋନିଂର ଆନାଲୋଜି ସରିଲା, ସିରିଜ୍ ସରିଲା, ଆଉ କୋଡ଼ିଂ ଆଣ୍ଡ ଡିକୋଡ଼ିଂ ସରିଲା। ଏବେ ଆମେ ଯେଉଁ ଚାପ୍ଟରକୁ ଯିବା ତାହା ହେଲା ମ୍ୟାଥମେଟିକାଲ ଅପରେସନ, ସେଥିରୁ ଯେମିତି ହେଲେ ବି କୋଶ୍ଚିନ୍ ଆସୁଛି, ତେଣୁକରି ସେଇ ଚାପ୍ଟରକୁ ମୁଁ ଚାହିଁବି କି ଗୋଟିଏ କ୍ଲାସ୍ରେ ଶେଷ କରିବା ପାଇଁ। ଆଜି ଯେତେ ବଡ଼ ଯେତେ ସମୟ ଲାଗିଲେ ମଧ୍ୟ ଯେତେ ପ୍ରକାରର ମ୍ୟାଥମେଟିକାଲ ଅପରେସନ୍ ହୋଇପାରିବ, ଯେତେ ପ୍ରକାର ହୋଇପାରିବ ତାକୁ ମୁଁ ଦେଖାଇବି ଏବଂ ସବୁ ସଲ୍ଭ କରେଇବି, ଠିକ୍ ଅଛି। ଯେତେ ପ୍ରକାର କୋଶ୍ଚିନ୍ ଆସିବ, ଯାହାଫଳରେ କି ଆପଣ କୋଶ୍ଚିନ୍ ସବୁ ଠିକ୍ ଅନୁସାରେ କରିପାରିବେ, ଠିକ୍ ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ କୋଶ୍ଚିନ୍ ଆନ୍ସର ଅଛି, ମ୍ୟାଥମେଟିକାଲ ଅପରେସନରେ କେମିତି ଆମେ କରିବା। ମ୍ୟାଥମେଟିକାଲ ଅପରେସନକୁ ଯିବା ପୂର୍ବରୁ ଆପଣଙ୍କୁ ଆଗ ବଡ଼ମସ୍ ରୁଲ୍କୁ ଜାଣିବାକୁ ପଡ଼ିବ। ମ୍ୟାଥମେଟିକାଲ ଅପରେସନରେ ବଡ଼ମସ୍ ରୁଲ୍ ବହୁତ ଦରକାର, କାହିଁକିନା ବଡ଼ମସ୍ ରୁଲ୍ ଦ୍ୱାରା ଆମେ ମ୍ୟାଥମେଟିକାଲ ଅପରେସନକୁ ସଲ୍ଭ କରିବା, ଠିକ୍ ଅଛି। ଆମେ ଦେଖିବା ବଡ଼ମସ୍ ରୁଲ୍ କ'ଣ। ବଡ଼ମସ୍ ରୁଲ୍ ପାଇଁ ମୁଁ ମ୍ୟାଥ୍ରେ ଆପଣମାନଙ୍କୁ ସେକେଣ୍ଡ ଭିଡ଼ିଓରେ, ଆମ ପାର୍ଟ ଟୁ ଭିଡ଼ିଓରେ ବଡ଼ମସ୍ ରୁଲ୍ ବିଷୟରେ ପଢ଼ିଥିଲି, ଯେଉଁମାନେ ବି ମ୍ୟାଥ୍ ଦେଖିନାହାନ୍ତି ଯାଇକି ସେଠିକୁ ଦେଖିପାରିବେ ଏବଂ ବଡ଼ମସ୍ ରୁଲ୍ କ'ଣ ଜାଣିପାରିବେ। ବିଓଡ଼ି ଏମ୍ ଏସ୍, ଠିକ୍ ଅଛି। ବି ଷ୍ଟାଣ୍ଡସ୍ ଫର୍ ବ୍ରାକେଟ୍, ଓ ଷ୍ଟାଣ୍ଡସ୍ ଫର୍ ଅଫ୍, ଡି ଷ୍ଟାଣ୍ଡସ୍ ଫର୍ ଡିଭିଜନ୍, ଏମ୍ ଷ୍ଟାଣ୍ଡସ୍ ଫର୍ ମଲ୍ଟିପ୍ଲିକେସନ୍, ଏ ଷ୍ଟାଣ୍ଡସ୍ ଫର୍ ଆଡ଼ିସନ୍, ଏ ଷ୍ଟାଣ୍ଡସ୍ ଫର୍ ସବଷ୍ଟ୍ରାକ୍ସନ୍, ଠିକ୍ ଅଛି। ମୁଁ ଅଲରେଡ଼ି ୟା ପାଇଁ ଭିଡ଼ିଓ କରିଦେଇଛି, ଆପଣମାନେ ଯାଇ ଭିଡ଼ିଓ ଦେଖିପାରିବେ, ଠିକ୍ ଅଛି। ତାହା ପୂର୍ବରୁ ଆମେ କ'ଣ ଦେଖିବା, ଇଏ ଥିଲା ବଡ଼ମସ୍ ରୁଲ୍। ଆମର ଏଇ ଯେଉଁ ମ୍ୟାଥମେଟିକାଲ ଅପରେସନରେ ବି ଆଣ୍ଡ ଅଫ୍ ମାନେ ବ୍ରାକେଟ୍ ଆଉ ଅଫ୍ ପ୍ରାୟତଃ ଆସେନି, କେବଳ ଆମର କ'ଣ ଜାଣିବା ଦରକାର, ଡିଭିଜନ୍, ମଲ୍ଟିପ୍ଲିକେସନ୍, ଆଡ଼ିସନ୍, ସବଷ୍ଟ୍ରାକ୍ସନ୍। ତା ମାନେ କ'ଣ, ଯେଉଁ ବା କୋଶ୍ଚିନ୍ ଦେଇଥିବ, ଯାହା ବି କୋଶ୍ଚିନ୍ ଦେଇଥିବ, ପ୍ରଥମେ ହେବ ପ୍ରଥମେ ଡିଭିଜନ୍ କାମ କରିବା, ତାପରେ ମଲ୍ଟିପ୍ଲିକେସନ୍ କାମ କରିବା, ତାପରେ ଆଡ଼ିସନ୍ କାମ କରିବା, ତାପରେ ସବଷ୍ଟ୍ରାକ୍ସନ୍ କାମ କରିବା। ଠିକ୍ ଅଛି, ଇଏ ହେଲା ତାର ରୁଲ୍। ୟା ବ୍ୟତୀତ ଆମେ ଯଦି ଏପଟ ସେପଟ ଯଦି ଆପ୍ଲାଏ କରିବା, ତାହେଲେ ଆମର କୋଶ୍ଚିନ୍ ଆନ୍ସର ଭୁଲ ହୋଇଯିବ, କୋଶ୍ଚିନ୍ ଆନ୍ସର ଟୋଟାଲି ଉପରେ ଭୁଲ ହୋଇଯିବ। ଚାଲନ୍ତୁ କେମିତି ପଢ଼ୁଛି କୋଶ୍ଚିନ୍ ଆନ୍ସର ସେ ବିଷୟରେ ଟିକେ ଦେଖିବା, କେମିତି ଆସୁଛି ଆମର କୋଶ୍ଚିନ୍ ଆନ୍ସର, ଠିକ୍ ଅଛି। ଚାଲନ୍ତୁ
ତା ପୂର୍ବରୁ ଆପଣ ଆଗ ଦେଖାଇ ଦେଉଛି କେମିତି ଆପଣମାନେ କରିବେ। ମନେକର ଗୋଟେ କ୍ୱେଶ୍ଚିନ୍ ଅଛି, ଟୁ ପ୍ଲସ୍ ଫୋର୍ ମାଇନସ୍ ସିକ୍ସ ଇଣ୍ଟୁ ଥ୍ରୀ ଇଣ୍ଟୁ ଟୁଏଲ୍ଭ ଡିଭାଇଡ଼େଡ଼ ବାଇ ଥ୍ରୀ। ଯଦି ଏମିତି ଥାଏ ତାହେଲେ ମୁଁ ଆପଣଙ୍କୁ କ'ଣ କହିଥିଲି, ପ୍ରଥମେ ଡିଭିଜନ୍, ଟୁ ପ୍ଲସ୍ ଫୋର୍ ମାଇନସ୍ ସିକ୍ସ ଇଣ୍ଟୁ ଥ୍ରୀ ଇଣ୍ଟୁ ଫୋର୍, ଠିକ୍ ନା ନାହିଁ? ଠିକ୍ ନା ନାହିଁ? ଠିକ୍ ଅଛି, ଦେନ୍ ଚାଲନ୍ତୁ ତାପରେ କ'ଣ ମଲ୍ଟିପ୍ଲିକେସନ୍ର କାମ। ମଲ୍ଟିପ୍ଲିକେସନ୍ର କାମ କ'ଣ, ଟୁ ପ୍ଲସ୍ ଫୋର୍ ସିକ୍ସ ପୂର୍ବରୁ କ'ଣ ଅଛି, ମାଇନସ୍ ଅଛି, ମାଇନସ୍ ମାଇନସ୍ ରଖିଦିଅନ୍ତୁ, ମାଇନସ୍କୁ ମାଇନସ୍ ରଖିଦିଅନ୍ତୁ, ଇଣ୍ଟୁ ଟୁଏଲ୍ଭ ଆପଣ ବି ଏଇଟାକୁ ଗୁଣି ଦିଅନ୍ତୁ, ଗୁଣି ଦେଇକି ମାଇନସ୍ ବାରଶହକ ବାସ୍ତରି, ତାମାନେ କେତେ ଯେଉଁ ଟୁ ପ୍ଲସ୍ ଫୋର୍ ମାଇନସ୍ ସେଭେଣ୍ଟି ଟୁ, ଠିକ୍ ଅଛି। ତାହେଲେ ତାପରେ କ'ଣ, ପ୍ଲସ୍ ସିକ୍ସ ମାଇନସ୍ ସେଭେଣ୍ଟି ଟୁ, ଆନ୍ସର୍ ଆପଣଙ୍କର କେତେ ଆସିଯିବ, ସିକ୍ସଟି ସିକ୍ସ ମାଇନସ୍ ସିକ୍ସଟି ସିକ୍ସ ଆସିଯିବ, ଠିକ୍ ଅଛି। ଇଏ ଥିଲା, ଏଇ ରୁଲ୍ ବି ଆପଣ ଆପ୍ଲାଏ କରିବେ, କାହିଁକି ନା ଆଗ ଡିଭିଜନ୍, ତାପରେ ମଲ୍ଟିପ୍ଲିକେସନ୍, ତାପରେ ଆଡ଼ିସନ୍, ତାପରେ ସବଷ୍ଟ୍ରାକ୍ସନ୍। ଯଦି ମୁଁ ଦେଖନ୍ତୁ ଏଇଠି ଯଦି ଭୁଲ ଭାଲ ଯଦି କରିଥାନ୍ତି ତାହେଲେ ଆନ୍ସର୍ ଯେମିତି ହେଲେ ଭୁଲ ବାହାରି ପାରିବ। ଦେଖନ୍ତୁ ମୁଁ ଆଗ କ'ଣ କରିଥାନ୍ତି, ଚାରି ଦୁଇ ଛଅ, ଆଗ ଚାରି ଦୁଇ ଛଅ ମିଶାଇ ଦେଇଥାନ୍ତି, ତାପରେ ମାଇନସ୍ ଛଅ, ଛଅରୁ ଛଅ ଗଲେ ଶୂନ, ଛଅରୁ ଛଅ ଗଲେ ଶୂନ, ତାପରେ ଛଅରୁ ଛଅ ଗଲେ ଶୂନ, ଛଅରୁ ଛଅ ଗଲେ ଜିରୋ ହୋଇଗଲା। ତାପରେ ଏହାକୁ ଗୁଣି ଦେଇଥାନ୍ତି ବାରଶହକ ବାସ୍ତରି, ବାର୍ତ୍ତିରିକି ଛତିଶ, ଛତିଶହକ ଛଅଶହକୁ ଛତିଶ, ଛଅ ରଖ ନେଲା ତିନି, ଛତିରିକ ଅଠର ତିନି ଏକୋଇଶ, ଦୁଇଶହ ଷୋହଳ ହରଣ ତିନି, ଦୁଇଶହ ଷୋହଳକୁ ତିନି ହେଲେ ସାତିରିକି ଏକୋଇଶ, ତିନି ଗୁଣେ ଛଅ, ଦେଖିଲେ ଆନ୍ସର୍ କିନ୍ତୁ ବାହାରୁଛି ବାସ୍ତରି। ଏଠି ଆପଣଙ୍କୁ କେତେ ବାହାରିଲା, ମାଇନସ୍ ସିକ୍ସଟି ସିକ୍ସ, କେଉଁଟା ରାଇଟ୍, ଦିସ୍ ପ୍ରୋସେସ୍ ଇଜ୍ ରାଇଟ୍, ଠିକ୍ ଅଛି। ଇଏ ହେଲା ଆପଣଙ୍କର ଭୁଲ ପ୍ରୋସେସ୍, ଠିକ୍ ଅଛି। ମ୍ୟାଥମେଟିକାଲ ଅପରେସନ୍ କଲାବେଳେ ସବୁବେଳେ ବଡ଼ମସ୍ ରୁଲ୍ ହିଁ ଆପ୍ଲାଏ କରିବେ, କାହିଁକିନା ବଡ଼ମସ୍ ରୁଲ୍ ଦ୍ୱାରା ଆମେ ଆଗ କେଉଁଟା, ଆଗ ଡିଭିଜନ୍, ତାପରେ ମଲ୍ଟିପ୍ଲିକେସନ୍, ତାପରେ ଆଡ଼ିସନ୍, ତାପରେ ସବଷ୍ଟ୍ରାକ୍ସନ୍ କରିପାରିବା, ଠିକ୍ ଅଛି। ଚାଲନ୍ତୁ କେମିତି କ୍ୱେଶ୍ଚିନ୍ ଆସିବ RRB ଏକ୍ଜାମ୍ରେ ମୁଁ ଆପଣମାନଙ୍କୁ ଏବେ ଦେଖାଇବି। କ୍ୱେଶ୍ଚିନ୍ ନମ୍ବର ୱାନ୍ ଆପଣଙ୍କ ପାଇଁ ଅଛି, କ୍ୱେଶ୍ଚିନ୍ ନମ୍ବର ୱାନ୍ ଅଛି, ଇଫ୍ ପ୍ଲସ୍ ମିନ୍ସ, ଇଫ୍ ପ୍ଲସ୍ ମିନ୍ସ ମାଇନସ୍, ମାଇନସ୍ ମିନ୍ସ, ମାଇନସ୍ ମିନ୍ସ ପ୍ଲସ୍, ଇଣ୍ଟୁ ମିନ୍ସ ଡିଭିଜନ୍, ଡିଭିଜନ୍ ମିନ୍ସ ମଲ୍ଟିପ୍ଲିକେସନ୍। ଠିକ୍ ଅଛି, ମନେକର ଏମିତି ଆପଣଙ୍କୁ କ୍ୱେଶ୍ଚିନ୍ ଦେଇଛି, ତାପରେ ଆପଣମାନଙ୍କୁ ଦେଇଥିବ କ'ଣ, ମନେକର କ୍ୱେଶ୍ଚିନ୍ ପଚାରିଥିବ ଏମିତି, ଚାରି ପ୍ଲସ୍ ଛଅ ପ୍ଲସ୍ ଟୁ ମାଇନସ୍ ସିକ୍ସ ଇଣ୍ଟୁ ଥ୍ରୀ ଡିଭାଇଡ଼େଡ଼ ବାଇ ଟୁ, ଏମିତି କ୍ୱେଶ୍ଚିନ୍ ଦେଇଥିବ ଆପଣ, ତାହେଲେ କ'ଣ କରିବେ, ୟା ପାଇଁ କ'ଣ, ଫୋର୍ ଫୋର୍କୁ ଫୋର୍ ରହିବ, ପ୍ଲସ୍ ଜାଗାରେ ଆମେ କ'ଣ, ପ୍ଲସ୍କୁ ଆମେ ଏଇଠି କ'ଣ ନେଇଛେ, ସେ କ୍ୱେଶ୍ଚିନ୍ କ'ଣ ପଚାରିଛି, ପ୍ଲସ୍ ମିନ୍ସ ମାଇନସ୍, ଫୋର୍ ମାଇନସ୍, ତାପରେ ସିକ୍ସ, ସେମିତି ସିକ୍ସ ମାଇନସ୍ ପ୍ଲସ୍ କାହିଁ ମାଇନସ୍ ନେଇଛେ ନା, ଟୁ ମାଇନସ୍ଟା କ'ଣ ହେବ, ପ୍ଲସ୍, ମାଇନସ୍ଟା ଆମେ କ'ଣ ନେଇଛେ, କ'ଣ ସେ କ୍ୱେଶ୍ଚିନ୍ ଦେଇଛି, ପ୍ଲସ୍ ସିକ୍ସ, ସିକ୍ସକୁ ସିକ୍ସ ଲେଖିଲେ, ଇଣ୍ଟୁଟା ଏଇଠି କ'ଣ ହେବ, ଡିଭାଇଡ଼େଡ଼ ବାଇ, ଇଣ୍ଟୁଟା କ'ଣ ଡିଭିଜନ୍, ଥ୍ରୀ, ଡିଭିଜନ୍ଟା କ'ଣ ହେବ, ମଲ୍ଟିପ୍ଲିକେସନ୍ ଇଣ୍ଟୁ ଟୁ। ଇଏ ହେଲା ଆପଣଙ୍କର କ୍ୱେଶ୍ଚିନ୍, ଠିକ୍ ଅଛି, ଇଏ ହେଲା ଆପଣଙ୍କର କ୍ୱେଶ୍ଚିନ୍। ତାପରେ କେମିତି ଆପଣଙ୍କୁ ସଲ୍ଭ କରିବେ, ଆପଣ କେମିତି ସଲ୍ଭ କରିବେ, ସଲ୍ଭ କରିବା ପାଇଁ ମୁଁ ଆପଣଙ୍କୁ କ'ଣ କହିଥିଲି, ଆଗ ଡିଭିଜନ୍, ଫୋର୍ ମାଇନସ୍ ସିକ୍ସ ମାଇନସ୍ ଟୁ ପ୍ଲସ୍ ସିକ୍ସକୁ ତିନି ତିନି ହେଲେ କେତେ, ଟୁ ଇଣ୍ଟୁ ଟୁ, ତାପରେ କ'ଣ, ମଲ୍ଟିପ୍ଲିକେସନ୍ ପରେ କ'ଣ, ଏ ସରି ଡିଭିଜନ୍ ପରେ କ'ଣ, ମଲ୍ଟିପ୍ଲିକେସନ୍, ସିକ୍ସ ମାଇନସ୍ ସିକ୍ସ, ଫୋର୍ ମାଇନସ୍ ସିକ୍ସ ମାଇନସ୍ ଟୁ ପ୍ଲସ୍ ଟୁ ଇଣ୍ଟୁ ଟୁ ଫୋର୍,
କଲା, ୟା କାମ ସରିଗଲା। ତାପରେ ଏଠି ଦେଖନ୍ତୁ ପ୍ଲସ୍ କ'ଣ କ'ଣ ଅଛି, ମାଇନସ୍ କ'ଣ କ'ଣ ଅଛି। ଆମର କ'ଣ ପ୍ଲସ୍ ଅଛି, ପ୍ଲସ୍ ଫୋର୍ ଅଛି, ଏପଟେ ପ୍ଲସ୍ ଫୋର୍ ଅଛି, ତାମାନେ କ'ଣ ପ୍ଲସ୍ ଏଇଟ୍, ଠିକ୍ ନା ନାହିଁ? ପ୍ଲସ୍ ଫୋର୍ ଅଛି, ଏଠି ବି ପ୍ଲସ୍ ଫୋର୍ ଅଛି, ତାମାନେ ଆମର କେତେ ପ୍ଲସ୍ ଏଇଟ୍। ତାପରେ ଏଠି କେତେ ଅଛି, ମାଇନସ୍ ସିକ୍ସ ଅଛି, ଏଠି ମାଇନସ୍ ମାଇନସ୍ ଟୁ ଅଛି, ତାହେଲେ କେତେ ହେବ, ଇଏ କେତେ ଯିବ ମାଇନସ୍ ଏଇଟ୍, ଦେନ୍ ଆନ୍ସର୍ ଇଜ୍ ଇକ୍ୱାଲ୍ ଟୁ ଜିରୋ। ଆନ୍ସର୍ କେତେ ହେବ, ପ୍ଲସ୍ ଏଇଟ୍ ମାଇନସ୍ ଏଇଟ୍, ପ୍ଲସ୍ ମାଇନସ୍ କ୍ୟାନ୍ସର୍, ଆନ୍ସର୍ ଜିରୋ, ଆନ୍ସର୍ ଇଜ୍ ଜିରୋ, ଜିରୋ ଇଜ୍ ୟର୍ ରାଇଟ୍ ଆନ୍ସର୍, ଠିକ୍ ଅଛି। ଇଏ ଥିଲା ପ୍ରଥମ କୋଶ୍ଚିନ୍। ଦେନ୍ ଚାଲନ୍ତୁ ଆଉ ଗୋଟେ ନୂଆ ନୂଆ ମାନେ ନୂଆ ମାନେ ଯେଉଁ ଇଏ ଥିଲା ଆମେ ସିନା ଗୋଟେ ଦେଇଥିଲା, ଆଉ କେମିତି କୋଶ୍ଚିନ୍ ପଚାରିପାରିବୁ, ଠିକ୍ ଅଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା ଦୁଇ ନମ୍ବର କୋଶ୍ଚିନ୍ କ'ଣ ରହିଛି, କେମିତି ଆଉ ଅଲଗା ପ୍ରକାର କେମିତି ପଚାରିପାରେ। ଇଫ୍ ଏ ଡିନୋଟ୍ସ ପ୍ଲସ୍ ବି ଡିନୋଟ୍ସ ମାଇନସ୍ ସି ଡିନୋଟ୍ସ ଡିଭିଜନ୍ ଡି ଡିନୋଟ୍ସ ମଲ୍ଟିପ୍ଲିକେସନ୍, ଦେନ୍ ଗିଭ୍ ଦ ଆନ୍ସର୍ ଅଫ୍ ଦିସ୍ କୋଶ୍ଚିନ୍, ଦ୍ୟାଟ୍ ଇଜ୍ ଫୋର୍ ଏ ସିକ୍ସ ବି ସିକ୍ସଟିନ୍ ସି ଫୋର୍ ଡି ଡି ସିକ୍ସ ଫୋର୍ ଏ ସିକ୍ସ ବି ୱାନ୍ ସିକ୍ସଟିନ୍ ସି ଫୋର୍ ଡି ସିକ୍ସ, ତାମାନେ କ'ଣ ଏ ଆମର କ'ଣ ପ୍ଲସ୍ ବି ଆମର କ'ଣ ମାଇନସ୍ ସିକ୍ସଟିନ୍, ସି ଆମର କ'ଣ ଡିଭିଜନ୍, ଡି ଆମର କ'ଣ ମଲ୍ଟିପ୍ଲିକେସନ୍। ଏହା ଦେଇଛି ନା, ଏହା ଦେଇଛି ନା, ଠିକ୍ ଅଛି। ଚାଲନ୍ତୁ ଆଗ କାହାର କାମ, ଡିଭିଜନ୍ର କାମ, ଫୋର୍ ପ୍ଲସ୍ ସିକ୍ସ ମାଇନସ୍ ଷୋହଳ ଚାରି, ଚାରି ଇଣ୍ଟୁ ସିକ୍ସ, ତାପରେ କାହା କାମ ଫୋର୍ ପ୍ଲସ୍ ସିକ୍ସ ମାଇନସ୍ ଛଅ ଚଉକୁ ଚବିଶ, ତାହେଲେ ଇଏ କେତେ ହେଇଯିବ, ଛଅ ଚାରି ଦଶ ମାଇନସ୍ ଚବିଶ ମାଇନସ୍ ଚଉଦ, ଆପଣଙ୍କର ରାଇଟ୍ ଆନ୍ସର୍ ମାଇନସ୍ ଚଉଦ ହେଲା ଆପଣଙ୍କର ରାଇଟ୍ ଆନ୍ସର୍। ଇଏ ଥିଲା ସେକେଣ୍ଡ ପ୍ରକାର। ଦେନ୍ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ପ୍ରକାର ହେଇପାରିବ। ତିନି ନମ୍ବର କୋଶ୍ଚିନ୍ ଆପଣଙ୍କୁ କ'ଣ ଦେଇଛି ଦେଖିଦିଅନ୍ତୁ, ଫିଫ୍ଟି ଟୁ ଷ୍ଟାର୍ ଫୋର୍ଟିନ୍ ଇଜ୍ ଇକ୍ୱାଲ୍ ଟୁ ଥାର୍ଟି ଥ୍ରୀ, ଫୋର୍ଟି ଫୋର୍ ଷ୍ଟାର୍ ଏଇଟ୍ ଇଜ୍ ଇକ୍ୱାଲ୍ ଟୁ ଟ୍ୱେଣ୍ଟି ସିକ୍ସ, ଏଇଟି ସିକ୍ସ ଷ୍ଟାର୍ ଫୋର୍ଟିନ୍ ଇଜ୍ ଇକ୍ୱାଲ୍ ଟୁ ଫିଫ୍ଟି, ଦେନ୍ ଫିଫ୍ଟି ଥ୍ରୀ ଷ୍ଟାର୍ ଫୋର୍ଟି ଥ୍ରୀ ଷ୍ଟାର୍ ଫିଫ୍ଟିନ୍ ଇଜ୍ ଇକ୍ୱାଲ୍ ଟୁ ଡ୍ୟାସ୍। ଆପଣଙ୍କ ପାଇଁ ଚାରିଟା ଅପ୍ସନ୍ ଅଛି, କେମିତି ଆକୁ ସଲ୍ଭ କରିବେ। ଯଦି ଏଇଭଳି ଭାବରେ ମ୍ୟାଥମେଟିକାଲ୍ ଅପରେସନ୍ ପଡ଼ିଲା ତାହେଲେ କେମିତି ସଲ୍ଭ କରିବେ ଦେଖନ୍ତୁ। ଏଠି କ'ଣ ହେଇଛି, ଏଇ ଏ ଷ୍ଟାର୍ର ମାନେ ଆମକୁ ଜାଣିବାକୁ ପଡ଼ିବ। ଏ ଷ୍ଟାର୍ର ମାନେ ଜାଣିଗଲେ ବା ୟାର ସହିତ କ'ଣ ରିଲେସନ୍ ରହିଛି ଜାଣିଗଲେ, ସେଇ ଅନୁସାରେ ଯଦି ସବୁର ସେୟା ରିଲେସନ୍ ରହିଲା ସେ ଅନୁସାରେ ଆମେ ବାହାର କରିପାରିବା, ଠିକ୍ ଅଛି। ମୁଁ ଆପଣଙ୍କୁ ପ୍ୟାଟର୍ଣ୍ଣଟା କହିଦେଉଛି ଦେଖନ୍ତୁ, ଫିଫ୍ଟି ଟୁ ଷ୍ଟାର୍ ଜାଗାରେ ଆମେ ଯଦି ପ୍ଲସ୍ ଲେଖୁଛେ ଇଜ୍ ଇକ୍ୱାଲ୍ ଟୁ କେତେ ହେବ, ଫିଫ୍ଟି ଟୁ ପ୍ଲସ୍ ଫୋର୍ଟିନ୍ କେତେ, ଚାରି ଦୁଇ ଛଅ ପାଞ୍ଚ ଏକ ଛଅ, ଡିଭାଇଡେଡ଼୍ ବାଇ ଟୁ ଇଜ୍ ଇକ୍ୱାଲ୍ ଟୁ କେତେ ହେବ, ଥାର୍ଟି ଥ୍ରୀ, ଯାହାକି ଆମର ଏଠି ବାହାରିଛି ନା ଥାର୍ଟି ଥ୍ରୀ। ତାହେଲେ ଆମେ ଏଠି କ'ଣ ପ୍ୟାଟର୍ନ ପାଇଲେ, ଏଠି ପ୍ଲସ୍ କରିବା ଏବଂ ଯାହା ବାହାରିବ ତାକୁ ଦୁଇରେ ହରିବା। ସେଇଭଳି ଭାବେ ଦେଖନ୍ତୁ ସେକେଣ୍ଡଟା କ'ଣ ଅଛି, ଫର୍ଟି ଫୋର୍ ପ୍ଲସ୍ ଏଇଟ୍, ଫର୍ଟି ଫୋର୍ ପ୍ଲସ୍ ଏଇଟ୍ କେତେ, ଫିଫ୍ଟି ଟୁ ଡିଭାଇଡେଡ଼୍ ବାଇ ଟୁ ଇଜିକୁ ଟ୍ୱେଣ୍ଟି ସିକ୍ସ, ଟ୍ୱେଣ୍ଟି ସିକ୍ସ ବି ଆମର ଅଛି। ସେଇଭଳି ଭାବେ ଚାଲନ୍ତୁ, ଏଇଟି ସିକ୍ସ ପ୍ଲସ୍ ଫୋର୍ଟିନ୍ ଇଜିକ୍ୱାଲ୍ ଟୁ ହଣ୍ଡ୍ରେଡ଼୍, ଡିଭାଇଡେଡ଼୍ ବାଇ ଟୁ କେତେ, ଫିଫ୍ଟି, ଯାହାକି ଆମର ଏଠି ବି ବାହାରିଛି। ତାହେଲେ ଆମର ଦେଇଛି କୋଶ୍ଚିନ୍ କେତେ, ଫର୍ଟି ଥ୍ରୀ ପ୍ଲସ୍ ଫିଫ୍ଟିନ୍, ପାଞ୍ଚ ତିନି ଆଠ, ଚାରି ଏକ ପାଞ୍ଚ, ଫିଫ୍ଟି ଏଇଟ୍, ତାମାନେ କେତେ ଆମେ କେତେ ହରିବା, ଦୁଇରେ ହରିଦେବା, ଦୁଇରେ ହେଲେ କେତେ ହେବ ଆନ୍ସର୍, ଟ୍ୱେଣ୍ଟି ନାଇନ୍। ଅପ୍ସନ୍ ନମ୍ବର ଚାରି ହେଲା ରାଇଟ୍ ଆନ୍ସର୍, ଟ୍ୱେଣ୍ଟି ନାଇନ୍ ହେଲା ଆମର ରାଇଟ୍ ଆନ୍ସର୍, ଠିକ୍ ଅଛି। ମୁଁ ପ୍ରଥମେ ଆପଣଙ୍କୁ କହିଲି ଯଦି ପ୍ଲସ୍କୁ ଯଦି ମାଇନସ୍ କରିଥିବ କିମ୍ବା ମାଇନସ୍କୁ ପ୍ଲସ୍ ଦେଇଥିଲେ କେମିତି କରିବେ, ତାପରେ ଯଦି ଆଲଫାବେଟ୍ରେ ଦେଇଥିବ କେମିତି କରିବେ, ଏଇଠି ଆଉ ଗୋଟେ ପ୍ରକାର ଟ୍ରିକ୍। ଦେନ୍ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ପ୍ରକାର ଟ୍ରିକ୍ ହେଇପାରିବ, ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା ଚାରି ନମ୍ବର କ'ଣ ଅଛି। ଚାରି ନମ୍ବର ଆପଣଙ୍କ କୋଶ୍ଚିନ୍ ଅଛି, ଏ ପ୍ଲସ୍ ବି ଇଜ୍ ଇକ୍ୱାଲ୍ ଟୁ ଟୁ ସି ଆଣ୍ଡ ସି ପ୍ଲସ୍ ଡି ଇଜ୍ ଇକ୍ୱାଲ୍ ଟୁ ଟୁ ଏ, ଦେନ୍
ଆପଣଙ୍କ ପାଇଁ ଚାରିଟା ଅପସନ୍ ଅଛି, ୟା ଭିତରୁ କେଉଁ ଅପସନ୍ଟା ଠିକ୍ ହେବ, କେମିତି ୟାକୁ କରିବା? ପ୍ରଥମେ ୟାକୁ ଆଗ ଇକ୍ୱେସନ୍ 1 ନେଇଯିବା, ୟାକୁ ଇକ୍ୱେସନ୍ 2 ନେଇଯିବା। ଇକ୍ୱେସନ୍ 1 ପ୍ଲସ୍ 2 ଇଜ୍ ଇକ୍ୱାଲ୍ ଟୁ କେତେ ହେବ? ଏ ପ୍ଲସ୍ ବି ପ୍ଲସ୍ ସି ପ୍ଲସ୍ ଡି ଇଜ୍ ଇକ୍ୱାଲ୍ ଟୁ 2c ପ୍ଲସ୍ 2a। ଏହା ହେବ ନା? ଦେନ୍ ଏ ପ୍ଲସ୍ ବି ଇଜ୍ ଇକ୍ୱାଲ୍ ଟୁ 2c ମାଇନସ୍ ସି ପ୍ଲସ୍, ଏପଟେ 2a ଅଛି ନା, 2a ଅଛି ମାନେ ଏ ପ୍ଲସ୍ ବି ଆମେ ନେଇପାରିବାନି। ଏଠି କ'ଣ ନେଇଯିବା? ଡି, ଡିଟା ନେଲେ ଠିକ୍ ହେବ, ଡି ପ୍ଲସ୍ ବି ନେଇଯିବା। 2a ମାଇନସ୍ ଏ, ତାମାନେ କ'ଣ ଆମେ କ'ଣ ଲେଖିବା? ବି ପ୍ଲସ୍ ଡି ଇଜ୍ ଇକ୍ୱାଲ୍ ଟୁ ସି, ଟୁ ସି ରୁ ସି ସି ଗଲେ ସି ପ୍ଲସ୍ ଏ, ଅର୍ ଏ ପ୍ଲସ୍ ସି ଇଜ୍ ଇକ୍ୱାଲ୍ ଟୁ ବି ପ୍ଲସ୍ ଡି। ଅପସନ୍ ନମ୍ବର ଏ ଆପଣଙ୍କ ଠିକ୍ ଆନ୍ସର। ଠିକ୍ ଅଛି, ଏଠି ତାହେଲେ ଆମେ କେମିତି କଲେ? ଏଠି ଆମେ ଇକ୍ୱେସନ୍ ନେଲେ ଏ ପ୍ଲସ୍ ବି ଇଜ୍ ଇକ୍ୱାଲ୍ ଟୁ 2c, ସି ପ୍ଲସ୍ ଡି ଇଜ୍ ଇକ୍ୱାଲ୍ ଟୁ 2a, ଦେନ୍ ଏ ପ୍ଲସ୍ ସି ଇଜ୍ ଇକ୍ୱାଲ୍ ଟୁ ଆମ ଏଇ ଥିଲା ଅପସନ୍ 4। ଚାରିଟା ଅପସନ୍ ଆପଣଙ୍କୁ କେଉଁଟା ଠିକ୍ରେ ବାଛାରି ଥିଲା। ଠିକ୍ ଅଛି, ଦେଖନ୍ତୁ ମୁଁ କେମିତି କଲି। ଆଗ ଦୁଇଟାକୁ ଇକ୍ୱେସନ୍କୁ ମିଶାଇଦେଲି ଏବଂ ଯାହାକି କଟିଯିବ, ଏକୁ ନେଇଗଲି ଏପଟକୁ ଆଉ ସିକୁ ନେଇଗଲି ଏପଟକୁ, କାହିଁକି ନା 2c ରୁ ସି ଗଲେ ହେରି ସି ହେଇଯିବ, 2a ରୁ ଏ ଗଲେ ହେରି ଏ ହେଇଯିବ, ତେଣେ ଆମର ଆସିବ ହେରି ଏ ପ୍ଲସ୍ ସି ଇଜ୍ ଇକ୍ୱାଲ୍ ଟୁ ବି ପ୍ଲସ୍ ବି। ଫ୍ରେଣ୍ଡସ୍, ଆଜି ପାଇଁ ଇଏ ଥିଲା ଆପଣଙ୍କର ମ୍ୟାଥମେଟିକାଲ୍ ଅପରେସନ୍ କିଛି କ୍ଲାସ୍। ଏଇ କ୍ଲାସ୍ରେ ମୁଁ ଆପଣଙ୍କୁ ଚାରି ପ୍ରକାରର ମ୍ୟାଥ୍ କରେଇଲି, ଗୋଟେ ପ୍ରକାର ତ ଆପଣ ଦେଖିଲେ, ଗୋଟେ ପ୍ରକାର, ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର ଆପଣଙ୍କୁ ଦେଖେଇଲେ। ଏବେ ଚାଲନ୍ତୁ ଦେଖିବା ଆମର ହୋମୱାର୍କ କ'ଣ କ'ଣ ରହିଛି, ଏବଂ ହୋମୱାର୍କ ଆପଣଙ୍କୁ ଦେବି ଏବଂ କମେଣ୍ଟ ବକ୍ସରେ ଆପଣ ଆନ୍ସର୍ ଲେଖିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ହୋମୱାର୍କ କ'ଣ କ'ଣ ଅଛି। ଟେବୁଲ୍ ହୋମୱାର୍କ ଆପଣ ପ୍ରଥମ କ୍ୱେଶ୍ଚିନ୍ ହେଲା, ଇଫ୍ ଏକ୍ସ ଷ୍ଟାଣ୍ଡସ୍ ଫର୍, ସରି, ମଲ୍ଟିପ୍ଲିକେସନ୍ ଷ୍ଟାଣ୍ଡସ୍ ଫର୍ ଆଡ଼ିସନ୍, ଡିଭିଜନ୍ ଷ୍ଟାଣ୍ଡସ୍ ଫର୍ ସବଷ୍ଟ୍ରାକ୍ସନ୍, ପ୍ଲସ୍ ଷ୍ଟାଣ୍ଡସ୍ ଫର୍ ମଲ୍ଟିପ୍ଲିକେସନ୍, ମାଇନସ୍ ଷ୍ଟାଣ୍ଡସ୍ ଫର୍ ଡିଭିଜନ୍, କ୍ୱେଶ୍ଚିନ୍ ହେଲା ଆପଣଙ୍କର। ଦେନ୍ 20 × 8 ଡିଭାଇଡ଼େଡ଼୍ ବାଇ 8 ମାଇନସ୍ 4 ପ୍ଲସ୍ 2 ଇଜ୍ ଇକ୍ୱାଲ୍ ଟୁ ଡ୍ୟାସ୍। ଅପସନ୍ ଗୁଡ଼ିକ ହେଲା 80, ଅପସନ୍ ବି ହେଲା 25, ଅପସନ୍ ସି ହେଲା 24, ଅପସନ୍ ଡି ହେଲା 5। ଠିକ୍ ଅଛି, ଇଏ ହେଲା ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ନମ୍ବର 1। ଦେନ୍ ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 2 କ'ଣ ରହିଛି। ସେହିଭଳି କ୍ୱେଶ୍ଚିନ୍ ନମ୍ବର 2 ରହିଛି, କ୍ୟୁ ମିନ୍ସ ଆଡ଼ିସନ୍, ଜେ ମିନ୍ସ ମଲ୍ଟିପ୍ଲିକେସନ୍, ଟି ମିନ୍ସ ସବଷ୍ଟ୍ରାକ୍ସନ୍, କେ ମିନ୍ସ ଡିଭିଜନ୍। ଦେନ୍ କ୍ୱେଶ୍ଚିନ୍ ଇଜ୍ 3k 2q 3j 65, ଆନ୍ସର୍ କେତେ? 3k 2q 3j 65। 65 ଅପସନ୍ ଗୁଡ଼ିକ ହେଲା 18, ବି 28, ସି 31, ଡି 103। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 1 ଏବଂ 2 ଯାଇଛି, ଏବଂ କ୍ୱେଶ୍ଚିନ୍ ନମ୍ବର 3ରେ ଆପଣଙ୍କର ରହିଛି, ମଲ୍ଟିପ୍ଲିକେସନ୍ ମିନ୍ସ ଡିଭିଜନ୍, ମାଇନସ୍ ମିନ୍ସ ମଲ୍ଟିପ୍ଲିକେସନ୍, ଡିଭିଜନ୍ ମିନ୍ସ ଆଡ଼ିସନ୍, ଆଣ୍ଡ ଆଡ଼ିସନ୍ ମିନ୍ସ ସବଷ୍ଟ୍ରାକ୍ସନ୍। ଦେନ୍ କ୍ୱେଶ୍ଚିନ୍ ଇଜ୍ 3 − 15 ଡିଭାଇଡ଼େଡ଼୍ ବାଇ 19 ବ୍ରାକେଟ୍ ଇଣ୍ଟୁ 8 ପ୍ଲସ୍ 6। ଦେଖନ୍ତୁ ଏଇଠି ବ୍ରାକେଟ୍ ଦେଇଛି, ତେଣୁକରି ବ୍ରାକେଟ୍ ମୁଁ ଆପଣଙ୍କୁ କହିନଥିଲି, ବ୍ରାକେଟ୍ରେ ଯେତେବେଳେ ଦେଇଥିବେ ଆଗ ବ୍ରାକେଟ୍ କାମ ସାରିବେ, ତାପରେ ଆଗକୁ ଯିବେ।
ऑप्शन गुड़ी कहला A8, B4, C2, D-1। ठीक अच्छे फ्रेंड्स, ये थिला आपण मानकर तीनोटी क्वेश्चन आंसर काल आसंदा काले भी इहला होमवर्क आपणकर कमेंट बॉक्स रे आंसर लिखिबे एवं वीडियो आपण केमिति लागला लाइक करी निश्चय जणै दियंतु जहाँ पढ़ले कि मुझे अधिक मोटिवेटेड हेबी आपण पे अधिक वीडियो करिया पे। ठीक अछि, मु कमेंट बॉक्स रे आंसर निश्चय लिखंतु। ठीक अछि फ्रेंड्स, आज में ये वीडियो रेतिकी, नेक्स्ट वीडियो रे देखा हबा। नेक्स्ट वीडियो रे मु भाबुची मैथमेटिकल ऑपरेशन सॉरी की सिलोलिजिम किंबा आउ कौन थिबो ताकू स्टार्ट करी। ठीक अच्छे, थैंक्स फॉर वाचिंग, जय हिंद।